ଦେଖନ୍ତୁ, ମୁଁ ଗୋଟିଏ କଥା ପ୍ରଥମରୁ ଆପଣଙ୍କୁ କହିଛି ଯେ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ଇଏ ହେଲା କପି ପେଷ୍ଟର ମାଷ୍ଟର। ଇଏ ପ୍ରଥମେ କେନ୍ଦ୍ର ଯୋଜନାକୁ କହୁଥିଲା ଯେ ଏଇଟା ମୁଁ ଦେଉଛି, ବର୍ତ୍ତମାନ ଦେଖନ୍ତୁ ଯେତେବେଳେ ଚାଉଳ ଆଉ ଦେଇପାରିଲା ନାହିଁ ଗାଁ ଲୋକଙ୍କୁ, ଭାରତ ସରକାର ମାଗଣାରେ ଚାଉଳ ଦେଲେ, ସେତେବେଳେ ବ୍ୟାଗ୍ ଆଣିକରି ପହଞ୍ଚେଇଛି, କହୁଛି କ'ଣ ନା ମୁଁ ବ୍ୟାଗ୍ ଦେବି। ଲୋକ ବର୍ତ୍ତମାନ ପ୍ରଶ୍ନ କଲେଣି ଖାଲି ବ୍ୟାଗ୍ କ'ଣ ହେବ, ବ୍ୟାଗ୍ରେ ପୁରେଇକରି ଚାଉଳ ଦିଅ ଆଉ କିଛି ଜିନିଷ ଦିଅ, ଲୋକ କଥା କହିଲେଣି। ଏ କପି ପେଷ୍ଟ ମାଷ୍ଟର ବର୍ତ୍ତମାନ ପଞ୍ଚାୟତରେ ଧରା ପଡ଼ିଛି। ଆପଣ ଦେଖନ୍ତୁ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ବହି ସେ ବାହାର କରୁଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ଦିନ ପ୍ରତି ପଞ୍ଚାୟତର 10ଟି କାର୍ଯ୍ୟକ୍ରମ ଏଭଳି ଅଛି ଯେଉଁଥିରେ ବାହାରୁଛି କି ସେ ବ୍ୟକ୍ତିଗତ ଲୋକ କରିଛି, କେଉଁଠି ଲେଖିଦେଲେଣି ସେ ମୁକ୍ତା ଯୋଜନାରେ କରିଛି, କେଉଁଠି ଲେଖିଦେଲେଣି ଏଇଟା ମୁଖ୍ୟମନ୍ତ୍ରୀ ଯୋଜନା ରହିଛି। ତେଣୁ କିଭଳି ଭାବରେ ଏ ମିଛୁଆ ରାଧୁଆ ସରକାରର ମିଛ ବର୍ତ୍ତମାନ ପଞ୍ଚାୟତ ଲୋକ ଧରିଲେଣି, ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ସେ ବହି ବିରୁଦ୍ଧରେ ଆଉ ଗୋଟିଏ ବହି ବାହାର କରିବ, ଯେଉଁଥିରେ ଦେଖେଇବ ଯେ କେମିତି ଏ ମିଛୁଆ ରାଧୁଆ ସରକାର କେତେ ମିଛ କହିପାରେ, ତା ଗାଁର ଲୋକ ଏଥର ଦେଖିବେ। ବର୍ତ୍ତମାନ ଯେଉଁଟା ଏ ଭୁବନ ଅଞ୍ଚଳରେ ବିଭିନ୍ନ ପଞ୍ଚାୟତରେ ହେଇଛି, ଲୋକ କରିଛନ୍ତି କିନ୍ତୁ ଇଏ କହୁଛନ୍ତି ତାଙ୍କ ସରକାରୀ ଯୋଜନାରେ ହେଉଛି, ତେଣୁ ଏହା ଲୋକମାନଙ୍କ ପାଖରେ ପଦାରେ ପଡ଼ିଲାଣି। ମିଛୁଆ ରାଧୁଆ କାହାଣୀ ଆଉ ଚଳିବ ନାହିଁ, ଲୋକ ଆକୁ ବୁଝିସାରିଲେଣି, ଗାଁ ଗାଁରେ ଆଙ୍କ ବିରୁଦ୍ଧରେ ଲୋକ ଆଲୋଚନା କଲେଣି, ଏଥର ସରକାର ପରିବର୍ତ୍ତନ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।